ବଇଁଟା ଚନ୍ଦେନରେ ଏଇଭଳିଆ ଝଗଡା ହେଲା ଯେ ଭୟରେ ଲୋକ ବି ପଳେଇଲେ। ଜୟ ଜଗନ୍ନାଥ, ମୁଁ ହେଲି ଟିକନ। ଆଜି ଥିଲା ବଇଁଟା ଚନ୍ଦିନୀ, ସେଥିପାଇଁ ଆମେ ପଳେଇ ଆସିଥିଲୁ ବଇଁଟା ଚନ୍ଦିନୀ ଦେଖିବା ପାଇଁ। ଆଉ ବଇଁଟା ଚନ୍ଦିନୀ ପହଞ୍ଚିକି ଦେଖିଲୁ ଏତେ ଗୁଡେ ଭିଡ ଯେ ଚାଲିବା ପାଇଁ ବାଟ ବି ନାହିଁ ନା। ଆଉ ଏପଟେ ଦେଖୁଛ ନାହିଁ, ଭାଇକର ଜଣେ କିଏ ହଜିଯାଇଛି, ସେ ହାତ ଟେକିକି ଅଛନ୍ତି ଏପଟେ। ଆଉ ଆମେ ଯାତ୍ରା ପଡିଆରେ ବୁଲାବୁଲି ସାରିକି ପଳେଇଥିଲୁ ସିଧା ମେଲୋଡି ଦେଖି ଯିବା ପାଇଁ। ଆଉ ମେଲୋଡିଟା ହେତିକି ଦେଖିତ ଏଇପଟେ ଦେଖୁଛ ନା, ସେମାନେ ତାଙ୍କ ଭିତରେ ଗୋଟେ ଝଗଡା ଲାଗିଲେ ନା। ଆଉ ତମେ ଗୋଟେ କଥା ଜାଣିଛ କି ନାହିଁ, ଯାତ୍ରା ଦେଖିବା ପାଇଁ ଯଦି ଫ୍ୟାମିଲି ସହିତ ଆସିଥିବ ଝଗଡା ନା ଶୁଣିଲେ ତ ସେ କେବେ ଚାଲ ଘରକୁ ପଳେଇବା। ଆଉ ଏପଟେ ଏମିତି ଭୟଙ୍କର ମାଡ଼ ଦେଖିକି ଏଇ ପଛ ପଟେ ଦେଖୁଛ ନା, ଜଣେ ଖାଲି ଭିତରେ ଖସି ସାଇଲାନି। ଆଉ ତମମାନେ ତ ସବୁବେଳେ ଗୋଟେ କଥା ଜାଣିଥିବ, ଘର ପୋଡି ସାଇଲେ ଯେମିତି ଦମକଳ ପହଞ୍ଚେ, ଝଗଡା ସରିଲେ ସେମିତି ପୋଲିସ ବି ପହଞ୍ଚେ। ଆଉ ତାଙ୍କ ଝଗଡା ହେତିକି ଦେଖି ସାରିକି ଆମେ ପଳେଇ ଆସିଛୁ ସେ ଡିଜେ ଦେଖିବା ପାଇଁ।